ଶେଷ ହେଲା ଶ୍ରୀଜୀଉଙ୍କ ଘୋଷଯାତ୍ରା। ନୀଳକନ୍ଦରକୁ ବାହୁଡ଼ିଲେ ନୀଳାଦ୍ରିନାଥ, ବାଟରେ ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଖୁଆଇ କଲେ ମାନଭଞ୍ଜନ। ଶ୍ରୀଅଙ୍ଗ ସ୍ପର୍ଶରେ ପୁଣି ଥରେ ଝଲସି ଉଠିଲା ଖାଲି ଥିବା ରତ୍ନ ସିଂହାସନ। ଅଲିମ୍ପିକ୍ସରୁ ଭାରତକୁ ମିଶ୍ରିତ ଫଳ, ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲରେ ଦୀପିକା ଓ ପ୍ରବୀଣଙ୍କ ଯୋଡ଼ି, ସୁଟିଂରେ ନିରାଶ କଲେ ଅପୂର୍ବୀ ଚନ୍ଦେଲା। ଆଜି ହକି ସହ ଟେନିସ୍, ବ୍ୟାଡମିଣ୍ଟନ ପରି ବିଭାଗରେ ଖେଳିବ ଭାରତ। କ୍ଲିନ୍ ଚିଟ୍ ସତ ନା ବୟାନ ସତ? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଗଜପତିଙ୍କ କ୍ଲିନ୍ ଚିଟ୍, ଗଜପତି ଏସ୍ପିଙ୍କ କ୍ଲିନ୍ ଚିଟ୍, ଓଆଇସି ମମତା ପଣ୍ଡା ଓ ରୋଷେୟାଙ୍କ ସମ୍ପୃକ୍ତିକୁ ଏସ୍ପିଙ୍କ ଖଣ୍ଡନ। ପ୍ରଶ୍ନ ଉଠୁଛି, ଯଦି ଏହା ଆତ୍ମହତ୍ୟା, କିଏ ବାଧ୍ୟ କରିଥିଲା ସୌମ୍ୟଙ୍କୁ? ମହାମାରୀର ନୂଆ ଭ୍ୟାରିଏଣ୍ଟକୁ ରୋକିବାକୁ ଦରକାର ଭ୍ୟାକ୍ସିନ୍ର ବୁଷ୍ଟର। ଦୁଇଟି ଡୋଜ୍ ପରେ ଚଳିତ ବର୍ଷ ଶେଷକୁ ଦିଆଯାଇପାରେ ବୁଷ୍ଟର। ବୁଷ୍ଟର ଆବଶ୍ୟକତା ନେଇ କହିଲେ ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ମହାରାଷ୍ଟ୍ରରେ ମହାବନ୍ୟା, ରାୟଗଡ଼ରେ ଭୟଙ୍କର ଭୂସ୍ଖଳନରେ 36 ମୃତ, ମାଟି ତଳେ ଏବେ ବି 30ରୁ ଅଧିକ ରହିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ହେଲିକପ୍ଟର ମୁତୟନ। ଚୀନରେ ବି ପ୍ରକୃତିର ତାଣ୍ଡବ। ଶେଷ ଦିନିକିଆ ହାରିଲା, ସିରିଜ୍ ଜିତିଲା। 2-1ରେ ଶ୍ରୀଲଙ୍କାଠୁ ସିରିଜ୍ ଜିତିଲା ଭାରତ। 3 ୱିକେଟ୍ରେ ବିଜୟ ହାସଲ କରି ସମ୍ମାନ ବଞ୍ଚାଇଲା ଶ୍ରୀଲଙ୍କା ଦଳ। ଅଭିଷ୍କା ପ୍ଲେୟାର ଅଫ୍ ଦି ମ୍ୟାଚ୍ ସୂର୍ଯ୍ୟ କୁମାର ଯାଦବ, ମ୍ୟାନ୍ ଅଫ୍ ଦି ସିରିଜ୍। ଏବଂ ବାପା ମାଆଙ୍କ ମୃତ୍ୟୁ ପରେ ଗେହ୍ଲା ଝିଅ ମୁଣ୍ଡରେ ପରିବାରର ବୋଝ, ଭାଇ ଭଉଣୀଙ୍କୁ ମଣିଷ କରିବାକୁ କଲମ ବଦଳରେ ଗ୍ରାଜୁଏଟ୍ ଝିଅ ଧରିଛି କୋଦାଳ, ସମାଜରେ ଅନ୍ୟଙ୍କ ପାଇଁ ପାଲଟିଛି ଉଦାହରଣ। ଦେଖିବା ମାଲକାନଗିରିର ଝିଅ ଖୁସିଙ୍କ କାହାଣୀ।